ବାପା କାହିଁକି ପଛରେ ରହିଗଲେ? ସନ୍ତାନଟିର ବୋଝକୁ ମା 9 ମାସ ନିଜ ଗର୍ଭରେ ବହିଲା ବେଳେ ବାପା କିନ୍ତୁ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବହିଥାନ୍ତି। ଏଠି ଦୁଇ ଜଣ ସମାନ ଭାର ବହୁଥିବା ବେଳେ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁତକ କାମ କରି କେବେ ବି ଦରମା ନେଉନଥାଏ ମା, ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦେଉଥାନ୍ତି ବାପା। ଏଠି ଦୁଇ ଜଣଙ୍କ ପରିଶ୍ରମ ସମାନ ହୋଇଥିଲେ ମଧ୍ୟ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରି ଦେଉଥାଏ ମା, ଯାହା ଦରକାର ତାହା କିଣି ଆଣି ଦେଉଥାନ୍ତି ବାପା। ଏଠି ବି ଦୁଇ ଜଣଙ୍କ ଭଲ ପାଇବା ସମାନ ହୋଇଥିଲେ ମଧ୍ୟ ମାର ନାଁଟି କେବଳ ସାମ୍ନାକୁ ଆସିବା ବେଳେ ବାପା କିନ୍ତୁ ବହୁତ ପଛରେ ରହିଗଲେ। ବାହାରୁ ବୁଲି ଆସି ଘରେ ପାଦ ଦଉ ଦଉ ମା ପାଖରେ କିଛି କାମ ନଥିଲେ ମଧ୍ୟ ପ୍ରଥମେ ମାକୁ ହିଁ ଖୋଜା ପଡ଼େ, କିନ୍ତୁ ବାପାଙ୍କୁ ସେତେବେଳେ ଖୋଜା ପଡ଼େ ଯେତେବେଳେ ଆମର କିଛି ଆବଶ୍ୟକ ଥାଏ। ମାଡ଼ ବାଜିଗଲେ ମଧ୍ୟ ହଠାତ୍ ପାଟିରୁ ମା ବୋଲି ଶବ୍ଦଟିଏ ହିଁ ବାହାରେ, କିନ୍ତୁ ବାପାଙ୍କୁ ଆମେ ମନେ ପକାଉନାହୁଁ ବୋଲି ବାପା କ'ଣ କେବେ ମନ ଦୁଃଖ କରନ୍ତି? କେଜାଣି କାହିଁକି ବାପାଙ୍କ ଭଲ ପାଇବାଟା ବାହାରକୁ ଦେଖାଯାଏନି ବୋଲି ପିଲାମାନଙ୍କ ଆଖିରେ ବି ବାପା ବହୁତ ପଛରେ ରହିଗଲେ। ଆଲମାରି ସାରା ଭର୍ତ୍ତି ହେଇଥାଏ ମା ପାଇଁ ରଙ୍ଗ ବେରଙ୍ଗର ଶାଢ଼ୀ, ଆଉ ଆମ ଭାଇ ଭଉଣୀଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ସାର୍ଟ। ହେଲେ ବାପାଙ୍କର ପ୍ୟାଣ୍ଟ ସାର୍ଟରେ ଆଲମାରିର ଗୋଟାଏ କଣ ବି ଭରି ହୁଏନି। ତଥାପି ବାପାଙ୍କ ମନରେ ଟିକେ ବି ଆଶଙ୍କା ନଥାଏ। କେଉଁ ମାସରେ ଯଦି ପିଲାମାନଙ୍କର ସ୍କୁଲ ଫିଜ୍, ଘର ଖର୍ଚ୍ଚ ସବୁ ବଢ଼ିଯାଏ, ତାହେଲେ ଏଥର ପର୍ବକୁ ଆଉ ମୋ ପାଇଁ ଶାଢ଼ୀ କିଣିବନି ବୋଲି କହିଥାଏ ମା। କିନ୍ତୁ ବାପାଙ୍କର ତ ମୂଳରୁ କିଣିବାର ହିଁ ନାହିଁ। କେବଳ ସେଇ ପୁରୁଣା ଚାରିହଳ ଖଣ୍ଡିକକୁ ପିନ୍ଧି କହିଥାନ୍ତି କ'ଣ ନା, ଏଗୁଡ଼ାକ ତ ନୂଆ ଭଳି ଦେଖାଯାଉଛି, ଏଥିରେ ଆହୁରି ମୋର ବହୁତ ଦିନ ଚାଲିଯିବ। ଏଠି ଦୁଇ ଜଣଙ୍କ ତ୍ୟାଗ ସମାନ ହେଉଥିବା ବେଳେ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଆମକୁ ବାଇକ୍ ଚଲାଇବାକୁ ଦେଇ ବାପା ଆଜି ବି ସାଇକେଲ ଚଲାଉଛନ୍ତି, ତଥାପି ତାଙ୍କ ମନରେ ତିଳେ ହେଲେ କଷ୍ଟ ନାହିଁ। କାହିଁକି? କେବଳ ଆମମାନଙ୍କ ଖୁସି ପାଇଁ। ଆମମାନଙ୍କ ସ୍ୱପ୍ନକୁ ପୂରା କରୁ କରୁ ବାପା ବହୁତ ପଛରେ ରହିଗଲେ। ଘରର ସବୁ ସଦସ୍ୟ ଖାଇସାରିବା ପରେ ବଳକା ଥିବା ଜିନିଷକୁ ମା ଖାଉଥାଏ। ଯଦି କୋଉଦିନ ମନପସନ୍ଦର ତରକାରୀ ତିଆରି ହେଇଛି ବୋଲି ପିଲାମାନେ ସବୁତକ ଖାଇ ସରେଇ ଦିଅନ୍ତି, ତାହେଲେ ବାପା ଭାତ ସହିତ କେବଳ ଲୁଣ ମର୍ଚକୁ ଲଗେଇ ମନ ଫୁର୍ତ୍ତିରେ ଖାଇ ଦେଉଥାନ୍ତି। ଏଠି ଦୁଇ ଜଣଙ୍କ ସ୍ନେହ ସମାନ ଦେଖାଯାଉଥିବା ବେଳେ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ବୟସ ଖସିଗଲା ପରେ ମା ହୁଏତ ଘର ପାଇଁ କାମରେ ଆସିପାରେ, କିନ୍ତୁ ବାପା ଆଉ ବାହାରକୁ ଯାଇ ଖଟି ପାରିବେନି ବୋଲି ଜାଣି ସୁଦ୍ଧା ସବୁବେଳେ ପଛରେ ରହିଯାଉଛନ୍ତି ସେଇ ବାପା। ବାପା ଏମିତି ବାରମ୍ବାର ପଛରେ ରହିଯିବାର କାରଣ କ'ଣ ଜାଣିଛନ୍ତି? କାରଣଟି ହେଲା ସିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ମେରୁଦଣ୍ଡ। ଶରୀର ପଛରେ ମେରୁଦଣ୍ଡ ଅଛି ବୋଲି ତ ଆମେ ସମସ୍ତେ ଦମ୍ଭରେ ଠିଆ ହେଇପାରୁଛନ୍ତି। ଏଇଟା ହିଁ ହେଉଛି ବାପା ପଛରେ ରହିଯିବାର କାରଣ। ବାପାଙ୍କୁ କେବେ ବି କଷ୍ଟ ଦେବେନି। ବାପା କଷ୍ଟ ପାଇଲେ ଭଗବାନ ଦୁଃଖ କରନ୍ତି। ଭଗବାନଙ୍କ କୃପା ପାଇବାକୁ ହେଲେ ପ୍ରଥମେ ବାପାଙ୍କୁ ପୂଜା କରନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପହ୍ନେ ପ୍ରିୟନ୍ତେ ସର୍ବଦେବତା।